ମୋର ଏତେ ଏମିତି କଷ୍ଟ ପାଉଛି, ମୋ କଥା ମୁଁ ଜାଣୁଛି। ହେଲାଣି 3 ମାସ ହେଲା। ଚିକିତ୍ସା ପାଇଁ ବନ୍ଧା ପଡ଼ିଛି ଘର, କାମରେ ଆସୁନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଘର ବାରଣ୍ଡାରେ ପଡ଼ି ଗଡ଼ୁଥିବା ଏହି ମହିଳା ଜଣଙ୍କୁ ଦେଖନ୍ତୁ। ଅଜଣା ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ମହିଳା ଜଣଙ୍କ ଏବେ ଚିକିତ୍ସା ପାଇଁ ବ୍ୟାକୁଳ। ହେଲେ ଚିକିତ୍ସା କରାଇବ କିଏ? ଟଙ୍କା କେଉଁଠୁ ଆସିବ? ଯାହା ସମ୍ବଳ ଥିଲା ରୋଗ ଚିହ୍ନଟ ପୂର୍ବରୁ ତାହା ସରିଲାଣି, ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆମେ କହୁଛୁ ଗଞ୍ଜାମ ଭଞ୍ଜନଗର ଦୁର୍ଗାପ୍ରସାଦ ଗ୍ରାମର କୁନି ବିଷୋଇଙ୍କ କଥା। ଦିନ ଥିଲା କୁନି ମୂଲ ଲଗାଇ ରୋଜଗାର କରି ଯାହା ଆଣୁଥିଲେ ସେଥିରେ ତାଙ୍କର ପରିବାର ଚଳୁଥିଲା। ହେଲେ ଏବେ ସବୁକିଛି ଠପ୍, ସ୍ୱାମୀଙ୍କ ଆଖିକୁ ଦେଖାଯାଉନାହିଁ, ତେଣୁ ଘରେ ଦୁଇଓଳା ଦୁଇମୁଠା ଫୁଟାଇ ଖାଇବାକୁ ଦେବାକୁ ମଧ୍ୟ କେହି ନାହାନ୍ତି। ଏବେ ବେଶୀ କଷ୍ଟ ହେଉଛି, ମୋ କଥା ମୁଁ ଜାଣୁଛି। ଖାଉନି ପୁଣି ହେଲେ ସିନ୍ଧିଆଗ ପଡ଼ିକିରି ରହୁଛି, ପଇସା ପତ୍ର କେଉଁଠୁ ଆଣୁ? ଆମର କିଛି ନାହିଁ। ହଁ ଦେଖିକିରି ମୋତେ କିନ୍ତୁ ସାହାଯ୍ୟ ପଡ଼ିଆ, ହଁ ସାହାଯ୍ୟ ପଡ଼ିଆ ମୋତେ। ମୋର କିଏ ନାହିଁ, ମୁଁ ସ୍ୱାମୀ କୁଆଡ଼େ ପାରୁନାହାନ୍ତି। ହେଲେ ପୁଅ ହେଲେ ମୋର କିଏ ନାହିଁ, ଛୋଟ ପୁଅଟା। ଆଚ୍ଛା, ସରକାରଙ୍କ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି, ସେଇଟା ସବୁ ନାଇଁ କରୁଛେ। ପିଲାଦିନରୁ କୁନିଙ୍କ ଜଙ୍ଘ ପାଖରେ ଏକ ଛୋଟ ମାଂସ ପିଣ୍ଡୁଳା ରହିଥିଲା, ଯାହା ଏବେ ବଡ଼ ଆକାର ଧାରଣ କରିଛି। ଏଥିରେ ଖୁବ୍ ଯନ୍ତ୍ରଣା ହେଉଥିବା କାରଣରୁ ସେ ଛଟପଟ ହେଉଛନ୍ତି, ଏପରିକି ସେଜରେ ପଡ଼ି ରହିବା ଛଡ଼ା ଆଉ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ବିଭିନ୍ନ ଡାକ୍ତରଖାନା ଯାଇ ସେ ଚିକିତ୍ସା କରାଇବା ପରେ ମଧ୍ୟ ଚିକିତ୍ସାରେ କୌଣସି ସୁଧାର ଆସୁନାହିଁ। ଘରେ ଯାହା ଥିଲା ସବୁକିଛି ବିକ୍ରି ବଟା ପରେ ଏବେ ଘର ମଧ୍ୟ ବନ୍ଧା ପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ରହିଛି, ହେଲେ ସେଥିରେ କୌଣସି ସୁବିଧା ମିଳୁନଥିବା କୁନି ଅଭିଯୋଗ କରିଛନ୍ତି। ଆମ ମା ଜଣେ ଏକା ରୋଜଗାର କରୁଥିଲା, ଆମ ବାପା ହେଲେ ପାରୁନାହାନ୍ତି, ଆଖିକି ଦୁଶୁନି, କାନକୁ ଶୁଭୁନି, ଆଉ ମୁଁ ମୋ ଶାଶୁଘରେ ଯାଇକି ଥିଲି। ଏମିତି ଘରେ ବହୁତ ପରିସ୍ଥିତି ଅଭାବ ଯୋଗୁରୁ ସେଥିପାଇଁ ମୁଁ ଆସିଲି, ଆସିକି ସେବା କରିବା ପାଇଁ ଆସିଛି। ପିଲା ଦୁଇଟାକୁ ମୋର ଛାଡ଼ିକିରି ମୁଁ ଆସିକି ଏଇଠି ଆସିକି ନେବା ଆଣିମା ଏଇଠି ମୁଁ କରୁଛି, ବ୍ରହ୍ମପୁରକୁ ଭଞ୍ଜନଗରକୁ ହେଇକିରି ଘରେ ମୁଁ ଏଇଠି ରହିକି ମାଆର ସେବା କରୁଛି। ସେଥିପାଇଁ ମୁଁ ସରକାରଙ୍କୁ ସାହାଯ୍ୟ ମାଗୁଛି ଯେ କ'ଣ ହେଲେ ସାହାଯ୍ୟ ସହଯୋଗ ଅନୁମତି ଆମକୁ ଦିଆଯାଉ। ସେ କାର୍ଡ଼ ଆଙ୍କର ଚାରି ମା ପିଲା ମିଳିଛି, ସେ କାର୍ଡ଼ ଧରି ଯାଇ ଫେରେଇକିରି ଆଇଲେ, ସେ କାର୍ଡ଼ ହେଲେ କାମ ଦେଉନି। 15 ଦିନ କାଳ ଖୋଲା ଆକାଶରେ ରହିକିରି ଆଇଲେ, ଭୋକସରେ ରହିକିରି କିଏ ଦେଖିଲେନି, ଖାଲି ଟ୍ରିଟମେଣ୍ଟ କରି ଇଞ୍ଜେକ୍ସନ ରକ୍ତ ଟିକେ ନେଇକିରି ପରୀକ୍ଷା କରିବାକୁ ଦେଇଛି 4 ଥର ଗଲେ 4 ଥର ଯାଉ ବଢ଼ିଆ ହେଲେ ମାଆଟା ଛଟପଟ ହେଇକିରି ମରୁଛି। କୌଣସି ବୈଦାନ୍ୟ ବ୍ୟକ୍ତି କିମ୍ବା ପ୍ରଶାସନର ନଜର ପଡ଼ିବ, ସେ ଚିକିତ୍ସା ପାଇବେ, ଏଇ ଆଶାରେ ଏବେ ଦିନ ଗଣୁଛନ୍ତି କୁନି। ଚିକିତ୍ସା ନ ପାଇପାରି ଛଟପଟ ହେଉଛନ୍ତି କୁନି ବିଷୟ। ଚିକିତ୍ସା ପାଇଁ ଅର୍ଥର ଅଭାବ ରହିଛି, ଘର ଓ ସୁନା ବନ୍ଧା ପଡ଼ିଲାଣି, ହେଲେ ଚିକିତ୍ସା ପାଇପାରୁନାହାନ୍ତି। ପାଖରେ ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ତାହା ମଧ୍ୟ କାମକୁ ନାହିଁ। ଏବେ ଅପେକ୍ଷା କେଉଁ ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କର କୌଣସି ଯୋଜନା ତାଙ୍କୁ ସହାୟ ହେଲେ ସେ ବଞ୍ଚିପାରିବେ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।